सिया राममय सब जग जानी, करहूँ प्रणाम जोरी जुग पानी। ମହାନ କବି ଗୋସ୍ୱାମୀ ତୁଳସୀଦାସଙ୍କ ରଚିତ ପବିତ୍ର ରାମଚରିତ ମାନସର ଏ ପଦପଙ୍କ୍ତି ସମସ୍ତ ଭକ୍ତଜନକୁ ସିୟାରାମ ମନେ କରି ଆମେ ପ୍ରଣାମ ଜଣାଉଛୁ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛୁ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟାର ଏ ସୁନ୍ଦର ଫର୍ଦ୍ଦକୁ। ମହାପ୍ରଭୁଙ୍କର ବିରାଜମାନ ହୋଇଛି ଫତେଗଡ଼ ଅଞ୍ଚଳର ଶ୍ରୀରାମ ପାହାଡ଼ର ଚୂଡ଼ା ଦେଶରେ। ଯେଉଁ ଚୂଡ଼ା ଦେଶରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ବିରାଜମାନ ହୋଇ ସମଗ୍ର ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରି ଆମ ଗହଣରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। କ୍ରମାନ୍ୱୟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି ସମସ୍ତ ଭକ୍ତମାନେ। ସମସ୍ତେ ମୁକ୍ତ କଣ୍ଠରେ ଗାନ କରୁଛନ୍ତି, ଜୟ ସିୟାରାମ, ଜୟ ସୀତାରାମ। ଏହି ଶବ୍ଦ ମଧ୍ୟ ଗୁଞ୍ଜରିତ ହେଉଛି ସମଗ୍ର ପରିବେଶରେ ଆଉ ସମଗ୍ର ପରିବେଶକୁ ପବିତ୍ର କରି ଗଢ଼ି ତୋଳୁଛି ପବିତ୍ର ରାମ ନାମର ଶବ୍ଦ ଏବଂ ରାମ ନାମର ମହିମାର ପ୍ରଚାର ଏବଂ ପ୍ରସାରରେ। ସେହି ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ କରି ଆସନ୍ତୁ, ଆମ ଗହଣରେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ବୁଝିବା, ପଚାରି ବୁଝିବା ତାଙ୍କଠାରୁ କ'ଣ ସେ ଅନୁଭୂତି ନେଇ ଯାଇଛନ୍ତି, କ'ଣ ମାଗିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଏବଂ ଏ କାରୁକାର୍ଯ୍ୟ ତାଙ୍କୁ କେତେ ବିମୋହିତ କରିଛି। ଆଜ୍ଞା, ସ୍ୱାଗତ କରୁଛୁ ଆପଣମାନଙ୍କୁ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ। ଆପଣ ଆଜି ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, କ'ଣ ଆପଣଙ୍କର ଅନୁଭୂତି ରହିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଦର୍ଶନ କଲେ, କ'ଣ ଅନୁଭବ କଲେ, ଟିକେ କହିବେ? ଜୟ ଶ୍ରୀରାମ। ଏଇଟା ବହୁତ ପୁରୁଣା ମନ୍ଦିର ନହେଲେ ମଧ୍ୟ ବହୁତ କାରୁକାର୍ଯ୍ୟରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ଯାହାକି ଅଯୋଧ୍ୟା ଠାରୁ ମଧ୍ୟ କିଛି କମ୍ ନୁହେଁ। ଆଉ ଦେଖୁଛନ୍ତି ତ ଏଇଠାରେ ଶ୍ରଦ୍ଧାଳୁଙ୍କ କେତେ ଭିଡ଼ ରହିଛି। ଯାହା ହଉ, ଭଲ ଲାଗୁଛି। କାରୁକାର୍ଯ୍ୟ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଜିର ଦିନରେ ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ, କ'ଣ ମାଗିଲେ ମହାପ୍ରଭୁଙ୍କୁ, କ'ଣ ମାଗିଲେ? ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବ ଥିବ, କ'ଣ ମାଗିଲେ ପ୍ରଭୁଙ୍କୁ, ଟିକେ କହନ୍ତୁ ସେ ବିଷୟରେ। ମୋ ପାଇଁ କ'ଣ ମାଗିବି? ଦୁନିଆ ଜାଗାରେ ତ ସିଏ ଠାକୁର। ଠାକୁରଙ୍କୁ କିଛି ମାଗିବାର ନାହିଁ। ଏତିକି ଭାବ ବିହ୍ୱଳ ହେଇ ପଡ଼ୁଛି, ଆଉ କିଛି କହିପାରିବି? ଆହା, ନିଜର ଭାବକୁ ନିଜର ଲୁହରେ ପରିପ୍ରକାଶ କରୁଥିଲେ ଭକ୍ତ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେ ନିବେଦନ କରିଛନ୍ତି ଜଗତର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ସେ ତ ଅନ୍ତର୍ଯ୍ୟାମୀ, ସେ ତ ବିଶ୍ୱର କଲ୍ୟାଣ କରନ୍ତି। ତଥାପି ଭକ୍ତମାନେ ମଧ୍ୟ ତାହାକୁ ମାଗି ନେଉଛନ୍ତି ମହାପ୍ରଭୁଙ୍କ ଠାରୁ। ମହାପ୍ରଭୁ ମଧ୍ୟ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସମଗ୍ର ବିଶ୍ୱର ମଧ୍ୟ ମଙ୍ଗଳ କରନ୍ତୁ। ଆଉ କେବେ ଆସିବେ ପୁଣି? ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଲେ କେବେ ଆସିବେ? ନିଶ୍ଚିତ ଆସିବି, ନିଶ୍ଚିତ। କାରୁକାର୍ଯ୍ୟ ଭଲ ଲାଗିଲା? ଆଜ୍ଞା, ଜୟ ଶ୍ରୀରାମ। ଆମେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଦେଖନ୍ତୁ ଏ ଦ୍ୱିତୀୟ ଅଯୋଧ୍ୟାକୁ, ଅନୁଭବକୁ ସାଉଁଟି ନିଅନ୍ତୁ, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମାଗି ନିଅନ୍ତୁ। ଜୟ ସିୟାରାମ।